ଆଜି ଆମେ ଦୁଇ ସ୍ତମ୍ଭଲେଖ ଶିଖିବା ଆସ ଆଜି ଏକ ଆକର୍ଷଣୀୟ ଉଦାହରଣ ସହାୟତାରେ ଦୁଇ ସ୍ତମ୍ଭଲେଖ ବିଷୟରେ ବୁଝିବା ଏକ ବିଦ୍ୟାଳୟରେ ବିଭିନ୍ନ ବର୍ଗରେ ଅଷ୍ଟମ ଶ୍ରେଣୀରେ ପ୍ରବେଶ କରୁଥିବା ଛାତ୍ର ଏବଂ ଛାତ୍ରୀଙ୍କର ସଂଖ୍ୟାକୁ ନେଇ ଏହି ସାରଣୀ ପ୍ରସ୍ତୁତ କରାଯାଇଛି ଆମେ ଏହି ତଥ୍ୟଗୁଡ଼ିକୁ ସ୍ତମ୍ଭଲେଖ ବା ବାରାଗ୍ରାଫ୍ ରୂପରେ ଦର୍ଶାଇ ପାରିବା କି ଚିନ୍ତା କର ଚିନ୍ତା କର ଚାଲ ମୁଁ କହିଦେଉଛି ଏଠାରେ ଆମେ ବାଳକ ଓ ବାଳିକାମାନଙ୍କର ସଂଖ୍ୟା ପାଇଁ ଅଲଗା ଅଲଗା ସ୍ତମ୍ଭଲେଖ ଅଙ୍କନ କରିବା କିନ୍ତୁ ଏହିପରି ଭାବରେ ସଂଯୁକ୍ତ ଭାବରେ ସୂଚନା ଲାଭ କରିବା ସହଜ ହେବ ନାହିଁ ଯେପରିକି କେଉଁ ବର୍ଷ ବାଳକ ଓ ବାଳିକାମାନଙ୍କର ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ସର୍ବାଧିକ ରହିଥିଲା ଜାଣିବା କଠିନ ହେବ କେଉଁ ବର୍ଷ ଅଷ୍ଟମ ଶ୍ରେଣୀର ମୋଟ ସଂଖ୍ୟା ସବୁଠାରୁ ଅଧିକ ଥିଲା ଏହା ମଧ୍ୟ ଜାଣିବା କଠିନ ହେବ ଏହିଭଳି ସ୍ଥିତିରେ ଆମେ ଦୁଇ ସ୍ତମ୍ଭଲେଖ ବା ଡବଲ୍ ବାର୍ ଗ୍ରାଫ ଅଙ୍କନ କରିଥାଉ ଏଥିରେ ଆମେ ଗୋଟିଏ ଚିତ୍ରରେ ତଥ୍ୟର ଦୁଇଟି ଗୋଷ୍ଠୀକୁ ସ୍ତମ୍ଭର ଯୁଗ୍ମ ରୂପରେ ଦର୍ଶାଇଥାଉ ଏହି ଯୁଗ୍ମରେ ଗୋଟିଏ ସ୍ତମ୍ଭର ତଥ୍ୟର ଗୋଟିଏ ବର୍ଗକୁ ଏବଂ ଦ୍ୱିତୀୟ ସ୍ତମ୍ଭରେ ତଥ୍ୟର ଦ୍ୱିତୀୟ ବର୍ଗକୁ ସୂଚିତ କରିଥାଉ ଏବେ ଆସନ୍ତୁ ଦିଆଯାଇଥିବା ତଥ୍ୟ ପାଇଁ ଦୁଇ ସ୍ତମ୍ଭ ଲେଖ କିପରି ଅଙ୍କନ କରାଯାଇଥାଏ ଜାଣିବା କାଗଜ ଉପରେ ଆମେ ଦୁଇଟି ପରସ୍ପର ପ୍ରତି ଲମ୍ବରେଖା ଅଙ୍କନ କରିବା ଏକ୍ସ ଅକ୍ଷ ଉପରେ ବର୍ଷ ତଥା ଅକ୍ଷ ଉପରେ श्रेणी अष्टम चात्र बा। र छा आमर सुविधाप आमे गोट सुविधाजनक मापदण्ड एठारे आमे एक एकक समान कोडिएजन छैप मापदण्ड अनुसार आमे संख्या अक्ष्यागुडिक दर्शाइबा बालक मख्या दर्शापे रङ्ग बाख्या दर्श रङ्ग र स्तम्भ एबे आमे ତଥ୍ୟଗୁଡ଼ିକୁ ସ୍ତମ୍ଭର ଯୁଗ୍ମ ଭାବରେ ଦର୍ଶାଇବା ଦୁଇହଜାର ସାତ ମସିହାରେ ଅଷ୍ଟମ ଶ୍ରେଣୀରେ ଷାଠିଏ ଜଣ ବାଳକ ଏବଂ ଅଶୀ ଜଣ ବାଳିକା ଥିଲେ ଏହା ଦର୍ଶାଇବା ପାଇଁ ଆମେ ବାଳକମାନଙ୍କ ସଂଖ୍ୟା ଦର୍ଶାଉଥିବା ସ୍ତମ୍ଭକୁ ସଂଖ୍ୟା ଷାଠିଏ ପର୍ଯ୍ୟନ୍ତ ଟାଣିବା ଏବଂ ତାହା ସହିତ ବାଳିକାମାନଙ୍କ ସଂଖ୍ୟା ଦର୍ଶାଉଥିବା ସ୍ତମ୍ଭକୁ ସଂଖ୍ୟା ଅଶୀ ପର୍ଯ୍ୟନ୍ତ ଟାଣିବା ଏହିପରି ଭାବରେ ସମସ୍ତ ବର୍ଷର ତଥ୍ୟକୁ ଦୁଇ ସ୍ତମ୍ଭଲେଖ ରୂପରେ ଦର୍ଶାଇବା ଧ୍ୟାନ ଦେବାକୁ ହେବ ଯେ ଆମେ ସ୍ତମ୍ଭର ପ୍ରସ୍ତ ସମାନ ରଖିବା ତଥା ସ୍ତମ୍ଭର ଯୋଡ଼ା ମଧ୍ୟରେ ଦୂରତା ମଧ୍ୟ ସମାନ ରଖିବା ଏହିପରି ଭାବରେ ଆମକୁ ଗୋଟିଏ ଦୁଇ ସ୍ତମ୍ଭଲେଖ ମିଳିବ যদি এবে আমাৰ জাণিব আৱশ্যক হ'ব যে কেকমানকৰ সংখ্যা মধ্য সৰ্বাধিক পাৰ্থক্য ৰম্ভগুড়িকৰ দৈৰ্ঘক দেখি সহজে কোৱা যায় পাৰিব যে দুই হাজাৰ সাতৰে বালক আৰু বাথক্য ৰ অলগা অলগা সূচনা পাইপাৰ ভাৱেৰে একম্ভ লেখৰে দুইটি ভিন্ন ভিন্ন প্ৰকাৰৰ স্পৰ সৈতে সম্বন্ধিত তথ্যকু স্তম্ভৰ যুগ্ম ভাৱেৰে দৰ্শা যায় যাফল তথ্যৰ দুইটি গোষ্ঠীৰ তুলনা কৰা উভয় তথ্যপাই গোটেই মাপদণ্ড অৰ্থাৎ স্কেল ব্যৱহাৰ কৰাখ পাৰি দুই স্তম্ভ লেখ আনুভূমিক তথা উল্ল ভাৱেৰে অংকন কৰা এই বিষয়ে আমি পৰৱৰ্তী ভিডিঅ'ৰে অধিক ভাল ভাৱে বুজিবা তেবে আজি আমি স্তম্ভ লেখ কণ তথা এহা কিপরি অঙ্কন করা যাই থাকে পরবর্তী ভিডিওরে এ সম্বন্ধীয় কিছে বড়িয়া উদাহরণ দেখা